ଆଜି ଘରକୁ ଯିବା ପାଇଁ ମୋତେ 20 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିଲା। ଆଉ ଏ ଜର୍ଣ୍ଣିରେ ଏମିତି କିଛି ହେଲା, ଯାହା ମୁଁ ଏକ୍ସପେକ୍ଟ କରିନଥିଲି। ତ ରାଧେ ରାଧେ ସାଙ୍ଗମାନେ, ମୁଁ ଅମିତ। କାଲି ରାତିରେ ମୁଁ ନାଇଟ୍ ସିଫ୍ଟରେ ଥିଲି ଆଉ ଆଜି ଡେ ସିଫ୍ଟ ମଧ୍ୟ କଲି, କାହିଁକିନା ଡ୍ୟୁଟି ସାରିକି ମୋତେ ଘରକୁ ଯିବାର ଥିଲା। 20 ଘଣ୍ଟା ଡ୍ୟୁଟି ପରେ ମୁଁ ବସ୍ ଧରି ସିଧା ରେଲୱେ ଷ୍ଟେସନରେ ପହଞ୍ଚିଲି। କିନ୍ତୁ ସେଠି ପହଞ୍ଚିବା ପରେ ଲାଗିଲା ଯେମିତି ପୁରା ଓଡ଼ିଶା ଆଜି ଘରକୁ ଫେରୁଛି। ଯୋଉଠି ଦେଖୁଥିଲି ସେଠି ଭିଡ଼। ଟିକେଟ୍ କାଉଣ୍ଟର ଆଗରେ ଭିଡ଼ ଦେଖି ମୁଁ ଭାବିଲି, ଆଜି ଟିକେଟ୍ ମିଳିବ ତ? ବହୁତ କଷ୍ଟରେ ଟିକେଟ୍ କରି ଟ୍ରେନ୍କୁ ୱେଟ୍ କରିବାକୁ ଲାଗିଲି। ଜାପାନରେ ଟ୍ରେନ୍ 10 ସେକେଣ୍ଡ ଲେଟ୍ ହେଲେ ନ୍ୟୁଜ୍ ହେଇଯାଏ, ଆଉ ଆମର ଟ୍ରେନ୍ ଟାଇମ୍ରେ ଆସିଲେ। ତ ବହୁତ ସମୟ ପରେ ଟ୍ରେନ୍ ଆସିଲା। କିନ୍ତୁ ଟ୍ରେନ୍ ଭିତରେ ପଶି ମୁଁ ବୁଝିଗଲି, ସିଟ୍ ମିଳିବ ଆଉ ମୁଁ ଆରାମରେ ଯିବି, ସେ ସ୍ୱପ୍ନ ଦେଖିବାଟା ଭୁଲ ଥିଲା। ସେଥିପାଇଁ ପୁରା ଜର୍ଣ୍ଣି ଠିଆ ହେଇ ଷ୍ଟାର୍ଟ କଲି। ସବୁ କିଛି ଠିକଠାକ ଚାଲିଥିଲା, କିନ୍ତୁ ହଠାତ୍ ଟ୍ରେନ୍ ଜୋରରେ ବ୍ରେକ୍ ମାରିଲା। ସମସ୍ତେ ପଚାରୁଥିଲେ, କ'ଣ ହେଲା, କ'ଣ ହେଲା? ତାପରେ ଜାଣିବାକୁ ମିଳିଲା ଯେ ଗୋଟେ ଗୋମାତା ଟ୍ରେନ୍ ତଳେ ଆସି ଯାଇଥିଲେ ଆଉ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଟ୍ରେନ୍ ସେଠି କିଛି ସମୟ ରହିଲା। ତାଙ୍କୁ ଟ୍ରାକ୍ରୁ କାଢ଼ି, ଭଗବାନଙ୍କୁ ଡାକି ଆମେ ଆମ ଜର୍ଣ୍ଣି ପୁଣି ଷ୍ଟାର୍ଟ କରିଦେଲୁ। ଦେଖୁ ଦେଖୁ ମୁଁ କଟକରେ ପହଞ୍ଚିଗଲି। ସେଠି ପୁଣି ଟିକେଟ୍ କରି ପ୍ଲାଟଫର୍ମକୁ ଯାଉଥିଲି ଆଉ ଠିକ୍ ସେତିକି ବେଳେ ମୋର ମୋ ଭାଇନାଙ୍କ ସହ ଦେଖା ହେଇଗଲା। ତାଙ୍କୁ ଦେଖି ମୋ ଅଧା ଥକାନ ସେଇଠି ଶେଷ ହେଇଗଲା ପରି ଲାଗିଲା। ତାପରେ ଆମେ ଦୁଇ ଜଣ ମିଶି ଟ୍ରେନ୍କୁ ୱେଟ୍ କରିବାକୁ ଲାଗିଲୁ। ଟ୍ରେନ୍ ଆସିଲା ବେଳକୁ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଯେତେବେଳେ ଘର ପାଖରେ ଥାଏ, ସେତେବେଳେ ବର୍ଷା ବି ଭଲ ଲାଗେ। ଶେଷରେ ଟ୍ରେନ୍ ଆସିଲା ଆଉ ଆମେ ଆମ ଫାଇନାଲ ଜର୍ଣ୍ଣିକୁ ଷ୍ଟାର୍ଟ କଲୁ। ଦୀର୍ଘ ଅଢ଼େଇ ଘଣ୍ଟା ପରେ ଆମେ ଆମ ଷ୍ଟେସନରେ ପହଞ୍ଚିଗଲୁ। ତାପରେ ଭାଇନା ବାଇକ୍ ଷ୍ଟାଣ୍ଡରୁ ବାଇକ୍ ବାହାର କଲେ ଆଉ ଆମେ ସିଧା ଘରକୁ ବାହାରି ପଡ଼ିଲୁ। 20 ଘଣ୍ଟା ଡ୍ୟୁଟି, ଏତେ ଭିଡ଼, ଏତେ ୱେଟ୍ ଆଉ ଶେଷରେ ନିଜ ଘର। ସତ କହିବି ତ, ଯେତେବେଳେ ଘର ଦେଖିଦେଲି, ସବୁ ଥକାନ ମୋର ସେଇଠି ଚାଲିଗଲା।